ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକବେଳେ ଏପଟେ ଚିକି ତାଙ୍କର ରୋହିଙ୍କ ସାମ୍ନାକୁ ଆସୁଛନ୍ତି ବା ସେତିକବେଳେ ଏପଟେ ରୋହି ତାଙ୍କର ଚିକିଙ୍କୁ ସାମ୍ନା ଦେଖିକି ସେ ତାଙ୍କର ଚିକିଙ୍କ ଉପରେ ହସୁଛନ୍ତି ଏବଂ କହୁଛନ୍ତି, ତୁ ଏତେ ଷ୍ଟାଇଲ ମାରିକି ଏ ଘର ଛାଡ଼ି ଯିବା ପାଇଁ ଯେଉଁ ଚେଷ୍ଟା କରୁଛୁ ଆଉ ଯେଉଁ ନିଷ୍ପତ୍ତି ନେଇଛୁ, ତୋର ସେ ନିଷ୍ପତ୍ତି ଠିକ୍ ତ? ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକବେଳେ ଏପଟେ ପୁରା ପରିବାର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଚିକିଙ୍କ ସାମ୍ନାରେ। ବା ସେତିକବେଳେ ରୋହି ତାଙ୍କର କହୁଛନ୍ତି, ମୁଁ ତମମାନଙ୍କୁ ସମସ୍ତଙ୍କୁ ଗୋଟିଏ ଆଇଡ଼ିଆ ଦେଉଛି ଆଉ ତମେ ଏବେ ଯିବ କୁଆଡ଼େ? ଆଉ ଯଦି ତମକୁ ଭୋକ ବି ଲାଗିବ, ତାହେଲେ ତମକୁ ଖାଇବାକୁ ମଧ୍ୟ ମିଳିବନି। ଆଉ ସେଥିପାଇଁ ମୁଁ ତମକୁ ଏ ଉପାୟଟି ଦେଉଛି ଆଉ ତମେ ମୋ ପାଖରେ ରହିକି ମୋର ଚାକର କାମ କର ଆଉ ଏଇଥିରେ ତମକୁ ଖାଇବାକୁ ମିଳିଯିବ ଏବଂ ରହିବାକୁ ମଧ୍ୟ ମିଳିଯିବ। ଏମିତି କହିକି ଗୋଟେ ରୋହି ତାଙ୍କର କହୁଛନ୍ତି ଏପଟେ ପୁରା ପରିବାର ଲୋକକୁ। ବା ସେତିକବେଳେ ବେଳେ ସୁଗନ୍ଧ ତାଙ୍କର ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ତୋର ସାହସ କେମିତି ହେଲା ତୁ ଆମକୁ ଏସବୁ କଥା କହିବା ପାଇଁ? ଆଉ ଏମିତିରେ ବି ତୁ ଆମରି ସମ୍ପତ୍ତି ନେଇକି ତୁ ଆମକୁ ଏ ଘରର ଚାକର କରିବା ପାଇଁ ଚେଷ୍ଟା କେମିତି କରିପାରିଲୁ? ଏମିତି କହିକି ଏପଟେ ସୁଗନ୍ଧା ମା ତାଙ୍କର କହୁଛନ୍ତି। ବା ସେତିକବେଳେ ଏପଟେ କାମିନ ତାଙ୍କର କହୁଛନ୍ତି, ଏଇଟା କେବେ ବି ସମ୍ଭବ ନୁହଁ। ବା ସେତିକବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ଯଦି ତମେ ଚାଲିଯିବ, ତାହେଲେ ଏ ବୁଢ଼ୀର କ'ଣ ଅବସ୍ଥା ହେବ ସମସ୍ତେ ବୁଝିପାରୁଛ ତ? ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ମୁଁ ଏ ବୁଢ଼ୀର ଭଲ ପାଇଁ ହିଁ କହୁଛି। ଆଉ ଯଦି ତମମାନେ ଏ ଘରେ ସୁରକ୍ଷିତ ଭାବରେ ରହିପାରିବ, ତାହେଲେ କାହିଁକି ତମେ ଏ ଘରେ ରହୁନ? ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ପୁରା ପରିବାରକୁ। ବା ସେତିକବେଳେ ଏପଟେ ରାମ ତାଙ୍କର ରାଗି ଯାଉଛନ୍ତି ଏପଟେ ରୋହିଙ୍କ ଉପରେ ଏବଂ କହୁଛନ୍ତି, ବାସ୍, ତମର ଉପଦେଶ ଦେବା ବହୁତ ହେଇଗଲା ଆଉ ଆମେ ତମ ପାଖରେ କେବେ ହେଲେ ବି ରହିପାରିବୁନି। ଆଉ ତମେ ଆମକୁ ଏମିତି ଉପଦେଶ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକବେଳେ ଚିକି ତାଙ୍କର କହୁଛନ୍ତି, ଠିକ୍ ଅଛି, ଆମେ ତୋର ସର୍ତ୍ତରେ ରାଜି ଅଛୁ, ଆମେ ଏ ଘରେ ଚାକର ହେଇକି ରହିପାରିବୁ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକବେଳେ ଏପଟେ ରୋହି ତାଙ୍କର ବହୁତ ହି ଖୁସି ହେଉଛନ୍ତି। ବା ସେତିକବେଳେ ଏପଟେ ରାମ ତାଙ୍କର ଚିକିଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ଚିକି, ତମେ ଏସବୁ କ'ଣ ନିଷ୍ପତ୍ତି ନେଉଛ? ଆଉ ଏମିତିରେ ବି ତମେ କ'ଣ ସବୁ କହୁଛ? ତମେ ହୋସରେ ଅଛ ତ? ଏମିତି କହିକି ଗୋଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ଏବେ ରାମ, ଚିକି ଏବଂ ପୁରା ପରିବାର ଏ ଘରେ ପୁଣି ଥରେ ଚାକର ହେଇକି ପୁରା ସମ୍ପତ୍ତି ପୁଣି ଥରେ ନିଜ ନାଁକୁ ଆଣିପାରିବେ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।